ଏଠି ମୁଁ ଅନେକଙ୍କୁ ଦେଖିପାରୁଛି ଯେଉଁମାନଙ୍କୁ ମୁଁ ଜାଣେ, ଯେଉଁମାନଙ୍କ ଜୀବନରେ ଶ୍ରୀନିବାସଜୀଙ୍କର ସଂସ୍କାର ଅଛି, ପ୍ରଭାବ ଅଛି, ଶ୍ରୀନିବାସଜୀଙ୍କର ମାର୍ଗଦର୍ଶନ ଅଛି। ତେଣୁ ଆମେ ସମସ୍ତେ ଶ୍ରୀନିବାସଜୀଙ୍କୁ ମନେ ପକାଇବା ପାଇଁ, ତାଙ୍କ ସ୍ମୃତିକୁ ଚାରଣ କରିବା ପାଇଁ ଏକାଠି ହୋଇଛନ୍ତି। ଏ ସଂଖ୍ୟା ଏ ପ୍ରକାର ଗୁଣାତ୍ମକ ଶୁଦ୍ଧିବୃନ୍ଦ ଇଏ ପ୍ରମାଣିତ କରୁଛି ଶ୍ରୀନିବାସଜୀ କ'ଣ ଥିଲେ। ସାହିତ୍ୟରେ ଯେଉଁ ବର୍ଣ୍ଣନ ଅଛି, ସିଏ ବ୍ୟକ୍ତି ନୁହନ୍ତି ଅନୁଷ୍ଠାନ, ସିଏ ବ୍ୟକ୍ତି ନୁହନ୍ତି ଗୋଟିଏ ବଟବୃକ୍ଷ। ତାଙ୍କର ଉଚ୍ଚତା ହିମାଳୟ ଭଳିଆ। ଯେତେବେଳେ ମୁଁ ପ୍ରାରମ୍ଭିକ ଦିନରେ ପାଠ ପଢ଼ୁଥିଲି, ଏଗୁଡ଼ାକ ମୋ ବୁଝା ପଡ଼ୁନଥିଲା। ଏ ବ୍ୟକ୍ତିଟା ଅନୁଷ୍ଠାନ କେମିତି ହେବ, ଏ ବ୍ୟକ୍ତିଟା ବଟବୃକ୍ଷ କେମିତି ହେବ, ବ୍ୟକ୍ତିଟା ତ ବ୍ୟକ୍ତି, ବୃକ୍ଷଟା କେମିତି ହେବ। ଏ ହିମାଳୟ ଭଳିଆ ତାଙ୍କର ଉଚ୍ଚତା, ଏଗୁଡ଼ାକ ବୁଝା ପଡ଼ୁନଥିଲା। କିନ୍ତୁ ଆଜି ଶ୍ରୀନିବାସଜୀ ଯିବାର ପଞ୍ଚମ ଶ୍ରଦ୍ଧା ବାର୍ଷିକ ଆମେ ପାଳନ କରୁଛନ୍ତି, 4 ବର୍ଷ ବିତିଛି, ଆଉ ଏ ହଲ୍ର ଉପସ୍ଥିତି ପ୍ରମାଣ କରୁଛି ଶ୍ରୀନିବାସଜୀ ବୋଧହୁଏ ହିମାଳୟ ବଟବୃକ୍ଷ ଭଗୀରଥ ଭଳିଆ ତୁଲ୍ୟ ଥିଲେ ଆମ ସମସ୍ତଙ୍କ ଜୀବନରେ। ଏଇଠି ଶ୍ରୀନିବାସଜୀଙ୍କ ସାଙ୍ଗରେ ମୁଁ ଏବେ ଅଳି କରୁଥିଲି ପୁରୁଷୋତ୍ତମ ଭାଇଙ୍କ ସାଙ୍ଗରେ। ପୁରୁଷୋତ୍ତମ ଭାଇ ହିସାବୀ କିତାବୀ ଲୋକ, ଶିବ ଭାଇ ଆହୁରି ହିସାବୀ। ମୋର ସେ ଉଭୟଙ୍କ ଉପରେ ଅଭିଯୋଗ, ଅଭିଯୋଗ ବି ମୋ ନାଁରେ ଆସିବ, କାରଣ ମୁଁ ଯେତେବେଳେ କହୁଛି ଯେ ଶ୍ରୀନିବାସଜୀଙ୍କର ପୁତ୍ର ତୁଲ୍ୟ ପୁତ୍ରୀ ତୁଲ୍ୟ ଆମେ ସମସ୍ତେ ଏଠି ବସିଛନ୍ତି, ତାଙ୍କର ବନ୍ଧୁ ସହଯୋଗ ସହଯୋଗରେ ସବୁ ବସିଛନ୍ତି। ଏଠି ତାର ଦାୟିତ୍ୱ ବି ମୋ ଭାଷ୍ୟ ଦୋଷ ମୋ ଉପରକୁ ଆସିବ। ଶ୍ରୀନିବାସଜୀଙ୍କ ଭଳିଆ ଜଣେ ବ୍ୟକ୍ତିଙ୍କ ଉପରେ ଗୋଟିଏ ଭଲ ସ୍ମୃତି ପୁସ୍ତକ ବାହାରିଲେ, ମୁଁ ପୁରୁଷୋତ୍ତମ ଭାଇ କହୁଥିଲି, ପୁରୁଷୋତ୍ତମ ବହି ବାହାରିଲେ କି ନେଇଗଲେ ଚାଲିଛି, କମସେ କମ ଆସନ୍ତା ବର୍ଷ ଯେତେବେଳେ ଆମେ ଏକାଠି ହେବା ଶ୍ରୀନିବାସଜୀଙ୍କ ସ୍ମୃତି ପାଇଁ, ଶ୍ରୀନିବାସଜୀଙ୍କ ସମ୍ପର୍କରେ 2-3 ଆୟାମ, ଏକ ତ ଗୋଟେ ଗଭୀର ପୁସ୍ତକ ଲେଖା ହେବାର ଆବଶ୍ୟକତା ଅଛି, ତାହା ଛାଡ଼ି ସମସ୍ତଙ୍କ ମନରେ ସ୍ମୃତି ଅଛି ଶ୍ରୀନିବାସଜୀଙ୍କ ସମ୍ପର୍କରେ, ଯାହାର କିଛି ଅଂଶ ଆଗଲେ ପ୍ରସନ୍ନ ଭାଇ ଏଠି ଉଲ୍ଲେଖ କରିଲେ। ପ୍ରସନ୍ନ ଭାଇ, ମୁଁ ଆଜି ଆମେ ଏକା ଧାରାରୁ ଆସିଲା ପରେ ବି ସିଏ ଆଜି ଉତ୍ତର ମେରୁ, ମୁଁ ଆଜି ଦକ୍ଷିଣ ମେରୁ, ଆଜି ଯେଉଁଟା ଖବରକାଗଜରେ ବାହାରିଛି ସେଟା ବିଲକୁଲ ଦ୍ୱନ୍ଦ୍ୱରେ ରହିବନି। ଆଜି ଖବରକାଗଜରେ ବାହାରିଛି ଭିତିରିଆ ହେବ, କିଛି ଭିତିରିଆ ହେବନି, ଓଡ଼ିଶାକୁ ବନେଇବାର ଅଛି। ତାଙ୍କର ଗୋଟେ ଦୃଷ୍ଟିକୋଣ, ଆମର ଗୋଟେ ଦୃଷ୍ଟିକୋଣ, କିନ୍ତୁ ସ୍ରୋତ ଗଙ୍ଗୋତ୍ରୀ କୋଉଠି ଥିଲା, ଗଙ୍ଗୋତ୍ରୀ ଶ୍ରୀନିବାସ ଜୀ ଥିଲେ, ଏ ବୁଝିବା ଭଳିଆ କଥା ଅଛି।